ଭରତପୁର ଥାନା ମାମଲାରେ କିଏ କହୁଛି ମିଛ, କିଏ ଲୁଚାଉଛି ଘଟଣାର ସତ, ଏହାର ପର୍ଦ୍ଦାଫାସ କରିବାକୁ ନିଲମ୍ବିତ ଥାନା ଆଇଆଇସିଙ୍କ ସମେତ 5 ପୋଲିସ କର୍ମଚାରୀ ଦେବେ ମିଛ ଧରା ପରୀକ୍ଷା। ଆସନ୍ତାକାଲି ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ। ଏଥିପାଇଁ ଆଜି ସମସ୍ତଙ୍କୁ ନେଇ ଗୁଜରାଟର ଗାନ୍ଧୀନଗରକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍। ଆଇଆଇସି ଦିନକୃଷ୍ଣ ମିଶ୍ରଙ୍କ ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଓ ନର୍କୋ ଟେଷ୍ଟ କରାଯିବ। ବାକି 4 ପୋଲିସ ପଲିଗ୍ରାଫ ଟେଷ୍ଟ ହେବେ। ପୂର୍ବତନ ଆଇଆଇସି ଦିନକୃଷ୍ଣ ମିଶ୍ର, ଏସ୍ଆଇ ବୈଶାଳିନୀ ପଣ୍ଡା, ଏସ୍ଆଇ ସାଗରିକା ରଥ, ସଲିଳାମୟୀ ସାହୁଙ୍କ ଠାରୁ ଘଟଣା ଦିନର ସତ ଆଦାୟ କରାଯିବା ସହିତ ଅନ୍ୟ ଜଣେ ପୋଲିସ ଏସ୍ଆଇ ଯିଏକି ସେଦିନ ରାତିରେ ଉପସ୍ଥିତ ଥିଲେ ତାଙ୍କର ମଧ୍ୟ ହେବ ପଲିଗ୍ରାଫ ଟେଷ୍ଟ। ତେବେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 5 ଜଣ ପୋଲିସ ଅଫିସର ଓ ସୁରକ୍ଷାକର୍ମୀ ସମସ୍ତଙ୍କୁ ନେଇ ଗୁଜରାଟ ଯିବାର ପ୍ରସ୍ତୁତ କରାଯାଇଛି। ତେବେ ଏ ନେଇ କିଏ ସତ କହୁଛି ଆଉ କିଏ ମିଛ, ଏହାର ପର୍ଦ୍ଦାଫାସ କରିବାକୁ ଏହି ସାଇଣ୍ଟିଫିକ୍ ପରୀକ୍ଷା କରାଯାଉଛି। ବ୍ୟୁରୋ ରିପୋର୍ଟ, ଏନ୍ଟିପି।